ନମସ୍କାର ଆଉ ସ୍ୱାଗତ କରୁଛି ଆଜିର ଏହି ଅତି ବିଶେଷ ଗଭୀର ଆଲୋଚନାକୁ। ହଁ ନମସ୍କାର। ଆଜି ଆମେ ଯେଉଁ ବିଷୟ ଉପରେ କଥା ହେବାକୁ ଯାଉଛୁ ତାହା କୌଣସି ସାଧାରଣ ପ୍ରସଙ୍ଗ ନୁହେଁ। ବିଲକୁଲ ନୁହେଁ। ଏହା ହେଉଛି ଆମ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ରତ୍ନ, ବ୍ୟାସକବି ଫକୀରମୋହନ ସେନାପତିଙ୍କର ରଚିତ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ରେବତୀ। ହଁ ଅନେକେ ହୁଏତ ଏହି ଗଳ୍ପର ନାମ ଶୁଣିଥିବେ ବା ପିଲାଦିନେ ପଢ଼ିଥିବେ। ନିଶ୍ଚୟ ପଢ଼ିଥିବେ, କିନ୍ତୁ ଆଜି ଆମେ କେବଳ କାହାଣୀର ପୃଷ୍ଠା ଉଲଟେଇବା ନାହିଁ। ଆମର ଲକ୍ଷ୍ୟ ଏହା ହେଉଛି ଏହି ଗଳ୍ପର ପ୍ରତ୍ୟେକଟି ଧାଡ଼ିର ବିଶଦ ଆଲୋଚନା କରିବା, ସେ ବି ପୁରା କାହାଣୀ ମାଧ୍ୟମରେ। ସେଇଟା ବହୁତ ରୋଚକ ହେବ। ହଁ, ଆଉ ସେହି ଧାଡ଼ିଗୁଡ଼ିକ ଭିତରେ ଲୁଚି ରହିଥିବା ସେହି ଊନବିଂଶ ଶତାବ୍ଦୀର ସାମାଜିକ ଚିତ୍ର, ଶିକ୍ଷା ପ୍ରତି ଥିବା ଦୃଷ୍ଟିକୋଣ ଆଉ ମାନବୀୟ ସମ୍ବେଦନାର ଗଭୀରତାକୁ ବୁଝିବା। ତେଣୁ ଆସନ୍ତୁ ଏହାକୁ ଟିକେ ଖୋଲି କରି ଦେଖିବା। ଏକଦମ। ଏବଂ ଏଇ ଗଳ୍ପକୁ ଖୋଲିବା ବେଳେ ଗୋଟିଏ କଥା ସ୍ପଷ୍ଟ ହୋଇଯାଏ ଯେ ଫକୀରମୋହନ କେବଳ ଗୋଟିଏ ପରିବାରର ଦୁଃଖଦ କାହାଣୀ ଲେଖିନାହାନ୍ତି। ଏହା ହେଉଛି ଏକ ବୃହତ୍ତର ସାମାଜିକ ଦଲିଲ। ସାମାଜିକ ଦଲିଲ ମାନେ ଏଇ କାହାଣୀ ମାଧ୍ୟମରେ ଆମେ ଦେଖିବାକୁ ପାଉ ଏକ ସମାଜ ଯିଏ ପରମ୍ପରା ଏବଂ ଆଧୁନିକତା ମଧ୍ୟରେ ଛନ୍ଦି ହୋଇଯାଇଛି। ନାରୀ ଶିକ୍ଷା ଭଳି ଏକ ସାଧାରଣ ଅଧିକାରକୁ ସେତେବେଳେ କିପରି ଏକ ଭୟଙ୍କର ଅପରାଧ ବା ଅଶୁଭ ସଂକେତ ଭାବରେ ଦେଖାଯାଉଥିଲା, ତାହା ଏହି ଆଲୋଚନାରେ ବାରମ୍ବାର ଉଠିବ। ସତରେ କିପରି ଅନ୍ଧବିଶ୍ୱାସ ମଣିଷର ବିବେକକୁ ନଷ୍ଟ କରିଦିଏ। ବିଲକୁଲ। ତେବେ ସେହି ପୃଷ୍ଠଭୂମିକୁ ଯିବା ପାଇଁ ଆମକୁ ପ୍ରଥମେ କାହାଣୀର ଆରମ୍ଭକୁ ଯିବାକୁ ପଡ଼ିବ। ହଁ, ଆରମ୍ଭରୁ ଯିବା। ଆରମ୍ଭଟି ବହୁତ ଶାନ୍ତ ଏବଂ ସୁନ୍ଦର। କଟକ ଜିଲ୍ଲାର ହରିହରପୁର ପ୍ରଗନା ଅନ୍ତର୍ଗତ ପାଟପୁର ନାମକ ଏକ ଛୋଟ ଗାଁ। ଆଗକୁ ବଢ଼ିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଥିଲା। ଏହି ପ୍ରଗନା ଶବ୍ଦଟିର ଅର୍ଥ ଟିକେ ବୁଝାଇ ଦେବେ କି? ଆଜିକାଲି ତ ଏ ଶବ୍ଦ ଶୁଣିବାକୁ ମିଳୁନାହିଁ। ନିଶ୍ଚୟ। ପ୍ରଗନା ହେଉଛି ସେହି ସମୟର ଏକ ପ୍ରଶାସନିକ ବିଭାଗ। ମାନେ ଆଜିକାର ସମୟରେ ଆମେ ଯେମିତି ଗୋଟେ ବ୍ଲକ ବା ସବଡିଭିଜନ କହୁଛୁ, ସେତେବେଳେ ଜମିଦାରୀ ପ୍ରଥା ଅଧୀନରେ କେତୋଟି ଗାଁକୁ ମିଶାଇ ଏକ ପ୍ରଗନା ଗଠନ କରାଯାଉଥିଲା। ବୁଝିଲି। ହଁ, ଏହା ମୁଖ୍ୟତଃ ଟିକସ ଆଦାୟ ଏବଂ ପରିଚାଳନା ପାଇଁ ତିଆରି କରାଯାଉଥିଲା। ବଢ଼ିଆ। ତେବେ ସେଇ ପାଟପୁର ଗାଁରେ ରହନ୍ତି ଆମର ମୁଖ୍ୟ ଚରିତ୍ରମାନଙ୍କ ଭିତରୁ ଜଣେ ଶ୍ୟାମବନ୍ଧୁ ମହାନ୍ତି। ସେ ହେଉଛନ୍ତି ସ୍ଥାନୀୟ ଜମିଦାରଙ୍କ ଗୁମାସ୍ତା। ଅର୍ଥାତ୍ ଜମିଦାରଙ୍କ ତରଫରୁ ହିସାବପତ୍ର ରଖିବା ଏବଂ ଖଜଣା ଆଦାୟ କରିବା ତାଙ୍କର କାମ ଥିଲା। ହଁ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ତାଙ୍କର ଦରମା। ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ମାସିକ ଦରମା ହେଉଛି ମାତ୍ର 2 ଟଙ୍କା। 2 ଟଙ୍କା? ମାନେ 2 ଟଙ୍କା। ଆଜିର ଦିନରେ 2 ଟଙ୍କାରେ ଚାହା କପି ବି ମିଳୁନି, କିନ୍ତୁ ସେତେବେଳେ ସେଥିରେ ପୁରା ପରିବାର ହସ ଖୁସିରେ ଚଳି ଯାଉଥିଲେ। ଆଉ ସେହି 2 ଟଙ୍କା କେବଳ ଏକ ସଂଖ୍ୟା ନୁହେଁ, ତାହା ସେହି ସମୟର କୃଷିଭିତ୍ତିକ ଅର୍ଥନୀତିକୁ ଦର୍ଶାଉଛି। କିପରି? ସେତେବେଳେ ଟଙ୍କାର ପ୍ରଚଳନ କମ୍ ଥିଲା, କିନ୍ତୁ ବିନିମୟ ବ୍ୟବସ୍ଥା ବା ଜମିରୁ ମିଳୁଥିବା ଫସଲ ଉପରେ ଲୋକେ ବେଶୀ ନିର୍ଭର କରୁଥିଲେ। ଗୁମାସ୍ତା ଭାବରେ ଶ୍ୟାମବନ୍ଧୁଙ୍କୁ ଜମିଦାରଙ୍କ ତରଫରୁ କିଛି ଜମି ମିଳିଥିଲା ଚାଷ ପାଇଁ। ଓହୋ, ସେଥିପାଇଁ ଘଳେ 2 ବର୍ଷର ଧାନ ମହଜୁଦ ରହୁଥିଲା। ଏକଦମ। ଗାଈଧୋଇଙ୍କଠାରୁ ପ୍ରଚୁର ଦୁଧ ମିଳିଯାଏ। ଏହି ଆର୍ଥିକ ସ୍ଥିରତା କାରଣରୁ ତାଙ୍କ ପରିବାର ଏକ ପ୍ରକାର ଆଦର୍ଶ ମଧ୍ୟବିତ୍ତ ଜୀବନ ବିତାଉଥିଲେ। ଆଉ ଶ୍ୟାମବନ୍ଧୁଙ୍କର ବ୍ୟକ୍ତିତ୍ୱ ମଧ୍ୟ ଖୁବ୍ ନିଆରା ଥିଲା। ସାଧାରଣତଃ ଆମେ ଭାବୁ ଯେ ଜମିଦାରଙ୍କର ଗୁମାସ୍ତାମାନେ ଭାରି କ୍ରୂର, ପ୍ରଜାଙ୍କୁ ଶୋଷଣ କରୁଥିବେ। ହଁ, ସାଧାରଣତଃ ସେମିତି ହିଁ ହୁଏ। କିନ୍ତୁ ଶ୍ୟାମବନ୍ଧୁ ସମ୍ପୂର୍ଣ୍ଣ ଅଲଗା ଥିଲେ। ସେ ବହୁତ ସଚ୍ଚୋଟ ଏବଂ ସିଧାସାଧା ଲୋକ ଥିଲେ। ଯଦି କୌଣସି ଗରିବ ପ୍ରଜା ଖଜଣା ଦେଇପାରୁନଥାଏ, ସେ ନିଜ ପକେଟରୁ ପଇସା ପକାଇ ଦେଉଥିଲେ, ଯାହାକି ବହୁତ ବିରଳ। ସେଥିପାଇଁ ତ ଗାଁ ଲୋକେ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ, ବୁଢ଼ୀମା, ଯାହାଙ୍କୁ କାହାଣୀରେ ଜେଜେମା କୁହାଯାଇଛି, ଏବଂ ତାଙ୍କର ଗୋଟିଏ ବୋଲି 10 ବର୍ଷର ଗେହ୍ଲା ଝିଅ ରେବତୀ। ଶ୍ୟାମବନ୍ଧୁଙ୍କର ଏଇ ସାଧୁତା ହିଁ ପରବର୍ତ୍ତୀ ସମୟରେ କାହାଣୀର ଦୁଃଖଦ ଦିଗକୁ ଆହୁରି ଗଭୀର କରିଦିଏ। ମାନେ ଜଣେ ଭଲ ମଣିଷ ସବୁବେଳେ ଭଲ ପ୍ରତିଦାନ ପାଏ ନାହିଁ। ଏହି ନିଷ୍ଠୁର ସତ୍ୟ ଫକୀରମୋହନ ବହୁତ ସୂକ୍ଷ୍ମ ଭାବରେ ସୂଚାଇ ଦେଇଛନ୍ତି। କିନ୍ତୁ ଯଦି ଆମେ ରେବତୀ କଥା କହିବା, ସେ ହେଉଛି ଏହି କାହାଣୀର ହୃଦୟ ସ୍ପନ୍ଦନ। ସମ୍ପୂର୍ଣ୍ଣ ସତ। 10 ବର୍ଷର ରେବତୀର ସେହି ଚିତ୍ରଟି ବହୁତ ସୁନ୍ଦର। ସନ୍ଧ୍ୟା ସମୟ, ଶ୍ୟାମବନ୍ଧୁ ପିଣ୍ଡାରେ ବସିଛନ୍ତି, ଆଉ ତାଙ୍କ ପାଖରେ ବସି ରେବତୀ ନିଜର ମଧୁର କଣ୍ଠରେ କୃପାସିନ୍ଧୁ ବଦନ ଭଳି ପୁରାତନ ଭଜନ ଗାଉଛି। ହଁ, ଗୋଟେ ଶାନ୍ତ ପରିବେଶ। ବାପା ଶ୍ୟାମବନ୍ଧୁ ଆଖି ବନ୍ଦ କରି ଏହା ଶୁଣୁଛନ୍ତି
ଆଉ ନିଜର ଦିନଯାକରୁ ଥକାପଣ ଭୁଲି ଯାଉଛନ୍ତି। ଏହା ଥିଲା ଏକ ପାରମ୍ପରିକ ସୁଖୀ ପରିବାରର ଚିତ୍ର। କିନ୍ତୁ ଏହି ପାରମ୍ପରିକ ପରିବେଶ ଭିତରକୁ ହଠାତ୍ ଏକ ନୂଆ ପବନ ବହେ। କି ପବନ? ଗାଁରେ ଏକ ପ୍ରାଇମେରୀ ସ୍କୁଲ ଖୋଲେ, ଆଉ ଆସନ୍ତି ନୂଆ ଶିକ୍ଷକ ବାସୁଦେବ ମହାନ୍ତି। ଆଉ ବାସୁଦେବଙ୍କ ପ୍ରବେଶ ଏହି କାହାଣୀରେ କେବଳ ଜଣେ ବ୍ୟକ୍ତିର ପ୍ରବେଶ ନୁହେଁ। ଏହା ହେଉଛି ଊନବିଂଶ ଶତାବ୍ଦୀର ଓଡ଼ିଶାରେ ପ୍ରବେଶ କରୁଥିବା ଇଂରେଜୀ ଶିକ୍ଷା ବ୍ୟବସ୍ଥା ଏବଂ ନବଜାଗରଣର ପ୍ରତୀକ। ବାଃ, ବହୁତ ସୁନ୍ଦର କଥାଟିଏ କହିଲେ। ବାସୁଦେବନାଥ, ତାଙ୍କର ପରିବାର ବୋଲି କେହି ନାହାନ୍ତି। ସେ ରୂପରେ ଯେମିତି ସୁନ୍ଦର, ଗୁଣରେ ମଧ୍ୟ ସେମିତି ଭଦ୍ର। ତାଙ୍କର ଏହି ନିରାଶ୍ରୟ ଅବସ୍ଥା ଏବଂ ଭଲ ଗୁଣ ଦେଖି ଶ୍ୟାମବନ୍ଧୁ ତାଙ୍କୁ ସଙ୍ଗେ ସଙ୍ଗେ ଆପଣେଇ ନିଅନ୍ତି। ଏହିଠାରୁ ହିଁ ପରମ୍ପରା ଏବଂ ଆଧୁନିକତାର ଏକ ସୁନ୍ଦର ମିଳନ ଆରମ୍ଭ ହୁଏ। ଆଉ ତାଙ୍କର ଦରମା ଥିଲା ମାସକୁ 4 ଟଙ୍କା, ଯାହା ଶ୍ୟାମବନ୍ଧୁଙ୍କଠାରୁ 2 ଗୁଣା। ବାସୁଦେବ ଶ୍ୟାମବନ୍ଧୁଙ୍କୁ ପିତୃତୁଲ୍ୟ ସମ୍ମାନ ଦିଅନ୍ତି, ଆଉ ଜେଜେମାକୁ ମଧ୍ୟ ବହୁତ ଆଦର କରନ୍ତି। ହଁ, ଏହି ଆଦର ଆଉ ସମ୍ପର୍କ ଭିତରୁ ହିଁ ଗୋଟିଏ ବହୁତ ବଡ଼ ପରିବର୍ତ୍ତନର ମଞ୍ଜି ପୋତା ହୁଏ। ଦିନେ କଥା ପ୍ରସଙ୍ଗରେ ବାସୁଦେବ କହନ୍ତି ଯେ କଟକରେ ଝିଅମାନଙ୍କର ସ୍କୁଲ ଅଛି, ସେମାନେ ବହି ପଢ଼ୁଛନ୍ତି, ଲୁଗା ସିଆଁ ଶିଖୁଛନ୍ତି, ତେଣୁ ଆମେ ମଧ୍ୟ ରେବତୀକୁ ପାଠ ପଢ଼ାଇବା। ସେ ସମୟ ପାଇଁ ଏହା ଏକ ବିପ୍ଳବାତ୍ମକ ଚିନ୍ତାଧାରା ଥିଲା। ବିଲକୁଲ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଶ୍ୟାମବନ୍ଧୁ ବିରୋଧ କଲେ ନାହିଁ। ସେ ସଙ୍ଗେ ସଙ୍ଗେ ରାଜି ହୋଇଗଲେ। ଏବଂ ସେଇଟା ବହୁତ ବଡ଼ କଥା। ଶ୍ୟାମବନ୍ଧୁ ନିଜେ ପାରମ୍ପରିକ ଥିଲେ ବି ତାଙ୍କ ମନରେ ଏକ ଖୋଲାପଣ ଥିଲା। ହଁ, ସେ ବୁଝିଥିଲେ ଯେ ନିଜ ଝିଅର କଣ୍ଠ ଯେତେବେଳେ ଏତେ ସୁନ୍ଦର, ସେ ଯଦି ପଢ଼ିବା ଶିଖିଯିବ ତେବେ ଆହୁରି ଭଲ ଭାବରେ ପୁରାଣ ଆଉ ଭଜନ ବୋଲିପାରିବ। କିନ୍ତୁ ସମାଜର ଅନ୍ୟମାନେ ଏତେ ଖୋଲା ବିଚାରର ନଥିଲେ। ଏକଦମ ଠିକ୍ କହିଲେ। ଆମେ ଯେତେବେଳେ ଜେଜେମାଙ୍କ ପ୍ରତିକ୍ରିୟା ଦେଖିବା, ତାହା ସେହି ସମୟର ସାଧାରଣ ଲୋକଙ୍କର ମାନସିକତାକୁ ଦର୍ଶାଉଛି। ଆଉ ରେବତୀର ଖୁସି ତ କହିଲେ ନ ସରେ। ଏଇଠି କଥାଟି ବହୁତ ରୋଚକ ହୋଇଯାଉଛି। ମୁଁ ପାଠ ପଢ଼ିବି, ମୁଁ ପାଠ ପଢ଼ିବି କହି ସେ ଘରସାରା ଡେଇ ବୁଲିଲା। ପିଲାଲୋକ ତ। ହଁ, ଯେତେବେଳେ ବାସୁଦେବ ତାକୁ ପଢ଼ିବା ପାଇଁ ଛବି ଥିବା ବହିଟିଏ ଆଣିଦିଅନ୍ତି, ସେଥିରେ ଥିବା ହାତୀ ଘୋଡ଼ାର ଚିତ୍ର ଦେଖି ତାର ଆଖି ଝଲସି ଉଠେ। ସେ ଦୌଡ଼ି ଯାଇ ନିଜ ମା ଏବଂ ଜେଜେମାକୁ ସେଇ ଚିତ୍ର ଦେଖାଏ। କିନ୍ତୁ ସେଇଠି ପଡ଼େ ସବୁଠାରୁ ବଡ଼ ବ୍ରେକ୍। ହଁ, ଜେଜେମା ନିଆଁବାଣ ହୋଇଯାଏ। ସେ ସିଧା ସିଧା ତାଚ୍ଛଲ୍ୟ କରି କହେ, ମାଲୁଣିଆ ଝିଅଟା ପାଠ କଣ, ରନ୍ଧାବଢ଼ା ଶିଖ, ଛୋଟିଦିଆ ଶିଖ। ଏଠାରେ ସବୁଠାରୁ ଆକର୍ଷଣୀୟ କଥା ହେଉଛି ଏହି ଯେଉଁ ମାଲୁଣିଆ ଶବ୍ଦଟି। ମୁଁ ବି ସେଇଆ ପଚାରିବାକୁ ଯାଉଥିଲି, ତାର ପ୍ରକୃତ ଅର୍ଥ କଣ, ଆଉ ସେ କାହିଁକି ଏମିତି କହିଲା? ଏହି ଶବ୍ଦଟିର ପ୍ରୟୋଗ ବହୁତ ଗଭୀର ମନୋବିଜ୍ଞାନ ଆଣିକୁ ଇଙ୍ଗିତ କରେ। ମାଲୁଣିଆର ଆକ୍ଷରିକ ଅର୍ଥ ହେଉଛି ଅଶୁଭ ବା ଯିଏ ଶବ ପାଇଁ ଫୁଲମାଳ ଯୋଗାଏ। ବାପ୍ରେ! ହଁ, ଜେଜେମା ଏହି ଶବ୍ଦ ବ୍ୟବହାର କରି କେବଳ ରାଗ ସୁଝାଉନଥିଲା, ବରଂ ତାର ମନର ଏକ ଗଭୀର ଭୟକୁ ପ୍ରକାଶ କରୁଥିଲା। ସେ ସମୟରେ ଲୋକଙ୍କର ବିଶ୍ୱାସ ଥିଲା ଯେ ଯଦି ଝିଅମାନେ ପାଠ ପଢ଼ିବେ ତେବେ ସମାଜର ନିୟମ ଭାଙ୍ଗିବ, ଠାକୁର ରାଗିବେ ଏବଂ ପରିବାର ଉପରେ କିଛି ଅମଙ୍ଗଳ ମାଡ଼ି ଆସିବ। ନାରୀ ଶିକ୍ଷାକୁ ସିଧାସଳଖ ମୃତ୍ୟୁ ବା ଅଶୁଭ ଘଟଣା ସହ ଯୋଡ଼ି ଦିଆଯାଉଥିଲା। ଆଜିକାର ସମୟରେ ଏହା ବହୁତ ଅଜବ ଲାଗିପାରେ, କିନ୍ତୁ ଭାବି ଦେଖନ୍ତୁ, ଆଜି ବି ଆମେ ଯେତେବେଳେ କୌଣସି ନୂଆ ଜିନିଷକୁ ବୁଝିପାରୁନାହୁଁ, ଆମେ ତାକୁ ସନ୍ଦେହ ଆଖିରେ ଦେଖୁ। ଆଉ ତାକୁ ନି ଦୋଷ ଦେଉ। ବିଲକୁଲ। ସେତେବେଳେ ଜେଜେମା ପାଇଁ ବହି ଥିଲା ସେହି ଅପରିଚିତ ଭୟ, କିନ୍ତୁ ବାପାଙ୍କର ସମର୍ଥନ ଥିବାରୁ ରେବତୀର ପାଠପଢ଼ା ଅଟକିଲା ନାହିଁ। ବର୍ଷେ 2 ବର୍ଷ ବିତିଗଲା। ରେବତୀ ଭଲ ପଢ଼ିବା ଶିଖିଗଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ତାପରେ ହଠାତ୍ ଗୋଟିଏ ଝଡ଼ ଆସିଲା। କାହାଣୀରେ ଏମିତି ଏକ ମୋଡ଼ ଆସିଲା ଯାହା ଛାତିକୁ ଥରାଇ ଦେବ। ଗାଁରେ ବାଡ଼ି ପଡ଼ିଲା, ଅର୍ଥାତ୍ ହଇଜା ବିମାରୀ ବ୍ୟାପିଲା। ଆଉ ଏହି ଅଂଶଟି ପ୍ରକୃତରେ ହୃଦୟ ବିଦାରକ। ଯଦି ଆମେ ଏହାକୁ ଆଜିର ସମୟ ସହ ତୁଳନା କରିବା, ଯେତେବେଳେ କୋଭିଡ୍-19 ମହାମାରୀ ଆସିଲା, ଆମେ ଦେଖିଲୁ କିପରି ହଠାତ୍ ଗୋଟିଏ ଦିନରେ ସବୁକିଛି ବଦଳିଗଲା। ହଁ, ସେ ସମୟ କଥା ମନେ ପଡ଼ିଲେ ଏବେ ବି ଡର ଲାଗେ। ସେହିଭଳି ଏକ ସମୟ ଥିଲା ଯେତେବେଳେ କୌଣସି ଔଷଧ ନଥିଲା ଏବଂ ହଇଜା ଗାଁକୁ ଗାଁ ସଫା କରିଦେଉଥିଲା। ବିପର୍ଯ୍ୟୟ କୌଣସି ସତର୍କ ସୂଚନା ଦେଇ ଆସେ ନାହିଁ। ଏହି ହଇଜା କେବଳ ଏକ ରୋଗ ନଥିଲା, ଏହା ଥିଲା ଶ୍ୟାମବନ୍ଧୁଙ୍କ ପରିବାରର ସମ୍ପୂର୍ଣ୍ଣ ବିନାଶର କାରଣ। ଗୋଟିଏ ଦିନ ସକାଳେ ଶ୍ୟାମବନ୍ଧୁଙ୍କୁ ବାଡ଼ି ଧରେ, ଦେହ ଖରାପ ହୁଏ ଏବଂ ଦେଖୁ ଦେଖୁ ସେହିଦିନ ସନ୍ଧ୍ୟା ସୁଦ୍ଧା ତାଙ୍କର ପ୍ରାଣବାୟୁ ଉଡ଼ିଯାଏ। ସାଙ୍ଗେ ସାଙ୍ଗେ। ହଁ,
ପରିବାର ଲୋକେ ଏହି ବିରାଟ ଶକ୍ତ ଧକ୍କାରୁ ମୁକୁଳି ନଥିବା ବେଳେ ଠିକ୍ ତା ପରଦିନ ରେବତୀର ମାଙ୍କୁ ମଧ୍ୟ ହଇଜା ଧରେ ଆଉ ସେ ମଧ୍ୟ ଆଖି ବୁଜନ୍ତି। ମାତ୍ର 2 ଦିନ 2 ଦିନ ଭିତରେ ସେହି ଖୁସି ମିଜାଜର ପରିବାରଟି ଉଜୁଡ଼ିଯାଏ। ଏହା ଏକ ବିରାଟ ଶୂନ୍ୟତା ସୃଷ୍ଟି କରେ। ରେବତୀ ଆଉ ଜେଜେମା ହଠାତ୍ ସମ୍ପୂର୍ଣ୍ଣ ଏକୁଟିଆ ଏବଂ ଅସହାୟ ହୋଇଯାଆନ୍ତି। ଏହି ମୃତ୍ୟୁ କେବଳ 2ଟି ଜୀବନ ନେଇନଥିଲା, ଏହା ଏକ ପରିବାରର ଆର୍ଥିକ ଏବଂ ସାମାଜିକ ସୁରକ୍ଷାକୁ ମଧ୍ୟ ନଷ୍ଟ କରିଦେଇଥିଲା। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପରିବାର କିପରି ରାସ୍ତାକୁ ଆସିଯାଏ, ଆମେ ତାହା ପରବର୍ତ୍ତୀ ଘଟଣାରୁ ଦେଖିବାକୁ ପାଉ। ସତରେ ସେହିଠାରୁ ଆରମ୍ଭ ହୁଏ ସମାଜର ଅସଲ ନିଷ୍ଠୁରତା। ଏହି କଥାଟି ମୋତେ ସବୁଠାରୁ ବେଶୀ ବାଧିଥିଲା। ଶ୍ୟାମବନ୍ଧୁଙ୍କ ମୃତ୍ୟୁ ପରେ ଯେଉଁ ଜମିଦାରଙ୍କ ପାଇଁ ସେ ଆଜୀବନ ସାଧୁତାର ସହ କାମ କରିଥିଲେ, ସେ ନିଜର ପ୍ରକୃତ ରୂପ ଦେଖାଇଲେ। ହଁ, ସେଇଟା ତ ସବୁଠୁ କଷ୍ଟଦାୟକ। ଅସୁଲ କରିବାର ଆଳରେ ଜମିଦାରଙ୍କ ଲୋକେ ଆସି ଘରର 2ଟି ଗାଈ ବଳଦ, ଯାହାକୁ ଶ୍ୟାମବନ୍ଧୁ ନିଜ ପିଲାଙ୍କ ଭଳି ପାଳିଥିଲେ, ତାକୁ ଖୋଲି ନେଇଗଲେ। ଏପରିକି ତାଙ୍କୁ ମିଳିଥିବା ଜମିବାଡ଼ି ସବୁ ଛଡ଼ାଇ ନେଇଗଲେ। ସବୁ ନେଇଗଲେ। ଅର୍ଥାତ୍ ଯେଉଁ ଲୋକଟା ଜୀବନସାରା ସେବା କଲା, ତାର ମୃତ୍ୟୁ ପରେ ତା ପରିବାରର ଖାଇବା ଥାଳି ବି ଛଡ଼ାଇ ନେଲେ। ସେ ସମୟର ସିଷ୍ଟମ ଏତେ ନିଷ୍ଠୁର ଥିଲା। ଆଉ ଏହା କେବଳ ଜମିଦାରଙ୍କ କଥା ନୁହେଁ, ଏହା ହେଉଛି ସେହି ସମୟର ସମଗ୍ର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ଚିତ୍ର। ମାନେ ସାଧାରଣ ଲୋକଙ୍କର କୌଣସି ଅଧିକାର ନଥିଲା। ବିଲକୁଲ ନଥିଲା। ସାଧାରଣ ମଣିଷର ଜୀବନ କେତେ ଅସୁରକ୍ଷିତ ଥିଲା ଟିକେ ଭାବନ୍ତୁ। ସମ୍ପତ୍ତି ଉପରେ ପ୍ରଜାମାନଙ୍କର କୌଣସି ଅଧିକାର ନଥିଲା। ଯେଉଁଦିନ ରୋଜଗାରିଆ ବ୍ୟକ୍ତି ମଲା, ସେହିଦିନ ପରିବାରର ମାନସମ୍ମାନ, ସୁରକ୍ଷା ସବୁକିଛି ରାସ୍ତା ଉପରକୁ ଆସିଗଲା। ଏହା ଭାରି ଦୁଃଖର କଥା। ଏହା କେବଳ ଶ୍ୟାମବନ୍ଧୁଙ୍କ ପରିବାର ନୁହେଁ, ବରଂ ସେହି ସମୟର ଅନେକ ଗରିବ ପ୍ରଜାଙ୍କର ନୀତିଦିନିଆ ଚିତ୍ର ଥିଲା। କ୍ଷମତାଶାଳୀ ଲୋକମାନେ କିପରି ବିପଦଗ୍ରସ୍ତ ଲୋକଙ୍କର ଶେଷ ସମ୍ବଳ ଲୁଟି ନିଅନ୍ତି, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ। ଏହି କଷ୍ଟକର ସମୟରେ ସେହି ପରିବାର ପାଇଁ କେବଳ ଜଣେ ମଣିଷ ହିଁ ଛିଡ଼ା ହୋଇଥିଲା। ସେ ହେଉଛନ୍ତି ଶିକ୍ଷକ ବାସୁଦେବ। ବାସୁଦେବ ନିଜର ସେହି ଅଳ୍ପ 4 ଟଙ୍କା ଦରମାରୁ ଲୁଚାଇ କରି ଚାଉଳ ଡାଲି ଆଣି ଦେଇ ଯାଉଥିଲେ। କାରଣ ତାଙ୍କ ଭିତରେ ସେହି ମାନବିକତା ଥିଲା। ହଁ, କିନ୍ତୁ ଏଣେ ଘରେ ଜେଜେମାର ମାନସିକ ଅବସ୍ଥା ବିଗିଡ଼ିବାରେ ଲାଗିଥାଏ। ତାର ଦୁଃଖ କ୍ରୋଧରେ ବଦଳି ଯାଇଥାଏ। ଆଉ ସେହି କ୍ରୋଧର ଶିକାର ହୁଏ କିଏ ଜାଣିଛନ୍ତି? ସେ ଛୋଟ ନିଷ୍ପାପ ଝିଅ ରେବତୀ। ଏଇଠି ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସେ। ଏକଦମ। ଜେଜେମା ଏ ସମସ୍ତ ଦୁର୍ଦ୍ଦଶା, ନିଜ ପୁଅ ବୋହୂଙ୍କ ମୃତ୍ୟୁ ଏବଂ ଦାରିଦ୍ର୍ୟ ପାଇଁ କେବଳ ରେବତୀର ପାଠପଢ଼ାକୁ ଦାୟୀ କରେ। ସେ ଦିନ ରାତି ରେବତୀକୁ କଟୁ କଥା ଶୁଣାଏ। ଏ ଅଲକ୍ଷଣୀ, ମାଲୁଣିଆ ପାଠ ପଢ଼ିଲା ବୋଲି ସବୁ ଗଲା, ବହି ଧରିଲା ବୋଲି ବାଡ଼ି ପଡ଼ିଲା। ଭାବି ଦେଖନ୍ତୁ, ଆମେ ଆଜିର ସମୟରେ ବି ଏମିତି କିପରି ବ୍ୟବହାର କରୁ? ଯେତେବେଳେ ଆମ ହାତରୁ ନିୟନ୍ତ୍ରଣ ଚାଲିଯାଏ ଏବଂ କିଛି ବଡ଼ ବିପଦ ଆସେ, ଆମେ ଏକ କାରଣ ଖୋଜୁ। ହଁ, ଆମେ ସବୁବେଳେ କାହା ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁ। ଠିକ୍ କଥା। ଜେଜେମାକୁ ଜୀବାଣୁ ବା ହଇଜା କାହିଁକି ହୁଏ ଜଣାନଥିଲା। ତାର ବୁଦ୍ଧି ଅଗମ୍ୟ। ଏହି ଦୁଃଖର ବୋଝ ସହିବାକୁ ସେ ଅକ୍ଷମ ଥିଲା। ତେଣୁ ସେ ନିଜର ଶୋକ ଏବଂ ଅସହାୟତାକୁ ଏକ କାରଣ ଉପରେ ଲଦିଦେବାକୁ ଚାହୁଁଥିଲା ଓ ତା ପାଇଁ ସବୁଠାରୁ ଅପରିଚିତ ଏବଂ ପରମ୍ପରା ବିରୋଧୀ କାର୍ଯ୍ୟ ଥିଲା ଗୋଟେ ଝିଅ ବହି ଧରିବା। ତେଣୁ ସେହି ବହିଟି ହିଁ ତା ଆଖିରେ ମୁଖ୍ୟ ଖଳନାୟକ ପାଲଟିଗଲା ନା? ଏକଦମ। ଏହା ଏକ ଅତି ଚମତ୍କାର ମନୋବିଜ୍ଞାନିକ ବିଶ୍ଳେଷଣ, ଯାହା ଲେଖକ ଖୁବ୍ ନିଖୁଣ ଭାବରେ ଦର୍ଶାଇଛନ୍ତି। ଏହି ମନୋବିଜ୍ଞାନିକ ଦିଗଟି ପ୍ରକୃତିରେ ଚିନ୍ତା କରିବା ଭଳି କଥା। କିନ୍ତୁ କାହାଣୀରେ ଦୁଃଖର ପାହାଡ଼ ଏତିକିରେ ସରିନଥିଲା। 5 ମାସ ବିତି ଯାଇଥାଏ। ହଠାତ୍ ଦିନେ ଖବର ଆସିଲା ଯେ ବାସୁଦେବଙ୍କୁ ମଧ୍ୟ ହଇଜା ଧରିଛି। ସେ ଭୟଙ୍କର ରୋଗ ଆଉ ଜଣକୁ ନେଇଗଲା। ଆଉ କିଛି ସମୟ ମଧ୍ୟରେ ସେହି ପରୋପକାରୀ ଯୁବକର ମଧ୍ୟ ମୃତ୍ୟୁ ହୋଇଯାଏ। ଯେତେବେଳେ ଏହି ଖବର ରେବତୀ ପାଖରେ ପହଞ୍ଚେ, ତାର ପ୍ରତିକ୍ରିୟା ଶୁଣିଲେ ଲୋମ ଟାଙ୍କୁରି ଉଠେ। ସେ କାନ୍ଦେ ନାହିଁ, ଚିତ୍କାର କରେ ନାହିଁ। ସେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଏ, ଏକଦମ ନୀରବ। ତା ଆଖିରୁ ଟୋପାଏ ବି ଲୁହ ବାହାରେ ନାହିଁ। କେବଳ ଏକ ଶୂନ୍ୟ ଦୃଷ୍ଟିରେ ସେ ଚାହିଁ ରହେ। କାରଣ ବାସୁଦେବଙ୍କ ମୃତ୍ୟୁ ପରେ ତାର ସବୁ ଆଶା ଯେମିତି ଶେଷ ହୋଇଯାଏ। ସତରେ ଏହି ନୀରବତା ହେଉଛି ଭୟଙ୍କର ଟ୍ରମା ବା ମାନସିକ ଆଘାତର ଲକ୍ଷଣ। ରେବତୀ ପାଇଁ ବାସୁଦେବ କେବଳ ଜଣେ ଶିକ୍ଷକ ନଥିଲେ, ବରଂ ନିଜ ପରିବାରର ମୃତ୍ୟୁ ପରେ ଏହି ନିଷ୍ଠୁର ଦୁନିଆରେ ତାକୁ ବୁଝିପାରୁଥିବା ଏବଂ ସାହାଯ୍ୟ କରୁଥିବା ଏକମାତ୍ର ମଣିଷ ଥିଲେ। ତେଣୁ ସେ ଭାଙ୍ଗି ପଡ଼ିଲା। ଏତେ କମ୍ ବୟସରେ ବାପା, ମା, ଘରଦ୍ୱାର ଆଉ ତାପରେ ନିଜର ଶେଷ ଆଶ୍ରୟକୁ ହରାଇବା ପରେ ଗୋଟିଏ ପିଲାର ମନୋବଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସ୍ୱାଭାବିକ। ତା ପାଖରେ ଆଉ କାନ୍ଦିବା ପାଇଁ ବି ଶକ୍ତି ନଥିଲା। ଆଉ ଏହି ମାନସିକ ଆଘାତର ସିଧା ପ୍ରଭାବ ତା ଶରୀର ଉପରେ ପଡ଼େ।
ରେବତୀକୁ ପ୍ରବଳ ଜ୍ୱର ହୁଏ। ଘରେ ଦାରିଦ୍ର୍ୟର ଚରମ ସୀମା। ଔଷଧ ତ ବହୁତ ଦୂରର କଥା, ଟୋପାଏ ଖାଇବାକୁ ମଧ୍ୟ କିଛି ନଥାଏ। ଏହି ସମୟରେ ହିଁ ମଣିଷ ଚିହ୍ନା ପଡ଼ନ୍ତି। ଏକଦମ। ଜେଜେମା ନିରୁପାୟ ହୋଇ ଏକ ପୁରୁଣା କଂସା ବାସନ ନେଇ ହରିସା ନାମକ ଜଣେ ବଣିଆ ଦୋକାନକୁ ଯାଏ। ସେ ଭାବେ ତାକୁ ବନ୍ଧା ପକାଇ କିଛି ଚାଉଳ ଆଣିବ। କିନ୍ତୁ ହରିସା କ'ଣ କଲା ଜାଣିଛନ୍ତି? କ'ଣ କଲା? ସେହି ଦାମିକିଆ ବାସନ ବଦଳରେ ସେ ବହୁତ କମ୍ ଚାଉଳ ଏବଂ ଟିକିଏ ଲୁଣ ଦିଏ। ଜେଜେମା କାନ୍ଦି କାନ୍ଦି ଯେତେ ଗୁହାରି କଲେ ବି ସେ ଶୁଣେ ନାହିଁ। ସମାଜ କେମିତି ଗୋଟିଏ ଅସହାୟ ପରିବାରଠାରୁ ମୁହଁ ବୁଲାଇ ନିଏ ଆଉ ତାଙ୍କ ବିପଦର ଫାଇଦା ଉଠାଏ, ଏହା ତାର ଏକ ଜୀବନ୍ତ ଉଦାହରଣ। ନିଶ୍ଚିତ ଭାବରେ ହରିସା ଏବଂ ଜମିଦାର ଏ ଦୁହେଁ ସମାଜର ସେହି ଶୋଷକ ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନଙ୍କ ପାଖରେ ମାନବିକତା ବୋଲି କିଛି ନଥାଏ। ସତ୍ୟ କଥା। ଲେଖକ ଏହି ଛୋଟ ଛୋଟ ଘଟଣାଗୁଡ଼ିକ ମାଧ୍ୟମରେ ସେହି ସମୟର ସମାଜର ଏକ ଅତି ବିକୃତ ରୂପକୁ ସମାଲୋଚନା କରିଛନ୍ତି, ଯେଉଁଠି ଦୁର୍ବଳ ଉପରେ କେବଳ ଅତ୍ୟାଚାର ହିଁ କରାଯାଏ। ଆଉ ତାପରେ ଆସେ ସେହି ଅନ୍ତିମ ହୃଦୟ ବିଦାରକ ମୁହୂର୍ତ୍ତ। ରେବତୀ ଜ୍ୱରରେ ଥରି ଥରି ଶୋଇଥାଏ। ଘର ପଛପଟେ ପିଲାଦିନେ ନିଜ ବାପା ଲଗାଇଥିବା କଦଳୀ ଗଛକୁ ସେ ଏକଲରରେ ଚାହିଁ ରହିଥାଏ। ତାକୁ ଭ୍ରମ ହେବାକୁ ଲାଗେ। ଜ୍ୱର ପ୍ରକୋପରେ ସେ ସବୁ ଦେଖୁଥାଏ। ହଁ, ଆକାଶର ଏକ ତାରାକୁ ଦେଖେ। ତାକୁ ଲାଗେ ଯେମିତି ସେହି ତାରା ଭିତରୁ ତାର ସ୍ନେହମୟୀ ମା ହାତ ବଢ଼ାଇ ତାକୁ ନିଜ ପାଖକୁ ଡାକୁଛି। ମା, ମା ବୋଲି ତା ପାଟିରୁ ଅସ୍ପଷ୍ଟ ଶବ୍ଦ ବାହାରେ। ଆଉ ସେହି ଅବସ୍ଥାରେ, ସେହି ଅନ୍ଧାର ରାତିରେ କାହାକୁ କିଛି ନ କହି ରେବତୀର ପ୍ରାଣବାୟୁ ଉଡ଼ିଯାଏ। ଏହି ଦୃଶ୍ୟ ପଢ଼ିଲା ବେଳେ ଆଖିରୁ ଲୁହ ଅଟକେ ନାହିଁ। କାରଣ ଏହି ଚିତ୍ରଟି ଯେତିକି ଶକ୍ତିଶାଳୀ, ସେତିକି କାବ୍ୟିକ ମଧ୍ୟ। ମାର କୋଳକୁ ଫେରିଯିବାର କଳ୍ପନା ପ୍ରକୃତରେ ଏକ ଦୁଃଖଦ, ନିଷ୍ଠୁର ଜୀବନରୁ ମୁକ୍ତିର ସନ୍ଧାନ। ସେ ଏ ଦୁନିଆରୁ ମୁକ୍ତି ପାଇଗଲା। ହଁ, ରେବତୀ ଯେମିତି ଏହି ସମାଜରୁ ମୁକୁଳି ଏକ ଶାନ୍ତିପୂର୍ଣ୍ଣ ସ୍ଥାନକୁ ଚାଲିଗଲା, ଯେଉଁଠି ତାକୁ ଆଉ କେହି ଦୋଷ ଦେବେ ନାହିଁ, ଯେଉଁଠି ପାଠ ପଢ଼ିବା ପାଇଁ ତାକୁ ଆଉ କେହି ଅଲକ୍ଷଣୀ କହିବେ ନାହିଁ। କିନ୍ତୁ ଯନ୍ତ୍ରଣାର ଶେଷ ଏଇଠି ହୋଇନଥିଲା। ଶେଷ ଚିତ୍ରଟି ଆହୁରି ଭୟଙ୍କର ଆଉ ରୋମହର୍ଷକ। ସେହି ଅନ୍ଧାର ରାତି, ଜେଜେମାକୁ ଭଲ ଭାବରେ ଦେଖାଯାଉନଥାଏ। ବୁଢ଼ୀ ଲୋକ, ଆଖିକୁ କମ୍ ଦିଶୁଥାଏ। ହଁ, ସେ ଅଣ୍ଡାଳି ଅଣ୍ଡାଳି ଯାଏ। ଯେତେବେଳେ ରେବତୀର ଶରୀରରେ ହାତ ଦିଏ, ସେ ଅନୁଭବ କରେ ଯେ ତାହା ସମ୍ପୂର୍ଣ୍ଣ ଶୀତଳ ହୋଇଯାଇଛି, ବରଫ ପରି ଥଣ୍ଡା। ସେହି ମୁହୂର୍ତ୍ତରେ ସେ ବୁଝିଯାଏ ଯେ ତାର ଶେଷ ରକ୍ତର ସମ୍ପର୍କ, ତାର ଏକମାତ୍ର ଆଶ୍ରା ମଧ୍ୟ ତାକୁ ଛାଡ଼ି ଚାଲିଯାଇଛି। ସେହି ମୁହୂର୍ତ୍ତଟି କେତେ କଷ୍ଟଦାୟକ ଥିବା ଭାବନ୍ତୁ। ଆଉ ସେହି ସମୟରେ ତା ଭିତରୁ ଯେଉଁ ବିକଳ ଚିତ୍କାର ବାହାରେ, ତାହା ପୁରା ଗାଁର ନିଦ ହଜାଇ ଦିଏ। ଗାଁ ଲୋକେ କେବଳ ସେହି ଅନ୍ଧାର ଭିତରୁ ଗୋଟିଏ ଭୟଙ୍କର ଡାକ ଶୁଣିବାକୁ ପାଆନ୍ତି। ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ଏହି ପ୍ରଚଣ୍ଡ ଆଘାତ ସହି ନ ପାରି ସେହି ରାତିରେ ଜେଜେମାର ମଧ୍ୟ ମୃତ୍ୟୁ ହୋଇଯାଏ। ସେହି ଶବ୍ଦ ଦୁଇଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନିଆଁ ଏବଂ ଚୁଲି। ହଁ, ଏହାର ଅର୍ଥ କ'ଣ ଥିଲା? ଏହା କେବଳ କୌଣସି ଗାଳି ନଥିଲା। ଏହା ଥିଲା ଏକ ଅତ୍ୟନ୍ତ ଦୁଃଖିତ, ବିବଶ ଏବଂ ସବୁକିଛି ହରାଇ ସାରିଥିବା ମଣିଷର ଅନ୍ତିମ ଆର୍ତ୍ତନାଦ। ନିଆଁ ସବୁକିଛି ପୋଡ଼ି ପାଉଁଶ କରିଦିଏ, ଆଉ ଚୁଲିରେ ସେହି ପାଉଁଶ ରହିଯାଏ। ତାଙ୍କ ପରିବାରର ଅବସ୍ଥା ଠିକ୍ ସେହିପରି ହୋଇଯାଇଥିଲା। ଗୋଟିଏ ସୁନ୍ଦର, ସୁଖୀ ପରିବାର ଅନ୍ଧବିଶ୍ୱାସ, ମହାମାରୀ ଏବଂ ସାମାଜିକ ନିଷ୍ଠୁରତାର ଶିକାର ହୋଇ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା। କେହି ରହିଲେ ନାହିଁ କାନ୍ଦିବାକୁ। ସତରେ ଏହି ଗଳ୍ପ ଆଲୋଚନା କଲାବେଳେ ମନ ଏକଦମ ଭାରାକ୍ରାନ୍ତ ହୋଇଯାଉଛି। କିନ୍ତୁ ଏହା ଆମକୁ ଭାବିବାକୁ ବାଧ୍ୟ କରେ ଯେ ଆଜିର ସମୟରେ ମଧ୍ୟ କ'ଣ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି? ଏହା ଏକ ବଡ଼ ପ୍ରଶ୍ନ। ଆଜି ବି ଆମେ କେତେଥର ନିଜର ଦୁର୍ଭାଗ୍ୟ ପାଇଁ ଅନ୍ୟକୁ ବା କୌଣସି ନୂଆ ପରିବର୍ତ୍ତନକୁ ଦୋଷ ଦେଇଥାଉ। ଆମର ନିଜର ଅସହାୟତା ଲୁଚାଇବା ପାଇଁ ଆମେ କେତେବେଳେ କାହା ଉପରେ ଦୋଷ ଲଦି ଦେଉ। ଠିକ୍। ରେବତୀର କାହାଣୀ କେବଳ ଗୋଟିଏ ସମୟର କଥା ନୁହେଁ। ଏହା ମାନବ ସ୍ୱଭାବର ଏକ ଅନ୍ଧକାର ଦିଗକୁ ଦର୍ଶାଉଛି ଯେ ଅଜ୍ଞତା ଏବଂ ଅନ୍ଧବିଶ୍ୱାସ କେତେ ଭୟଙ୍କର ରୂପ ନେଇପାରେ। ଏବଂ ସେଥିପାଇଁ ହିଁ ଏହା ଏକ ଶ୍ରେଷ୍ଠ ଗଳ୍ପ। ଏହା ଆମକୁ ଶିଖାଏ ଯେ ସାମାଜିକ ସମର୍ଥନର ଅଭାବ ଆଉ ଶିକ୍ଷା ପ୍ରତି ସଂକୀର୍ଣ୍ଣତା କିପରି ମଣିଷକୁ ଅକାଳ ମୃତ୍ୟୁ ମୁଖକୁ ଠେଲିଦିଏ। ବିଲକୁଲ। ଏହି କାହାଣୀ ଯେତିକି ପୁରୁଣା, ଏହାର ମୂଳ ବାର୍ତ୍ତା ସମାଜ ପାଇଁ ଆଜି ମଧ୍ୟ ସେତିକି ହିଁ ପ୍ରାସଙ୍ଗିକ। ଯେପର୍ଯ୍ୟନ୍ତ ସମାଜରେ ଅନ୍ଧବିଶ୍ୱାସ ଏବଂ ଶୋଷଣ ରହିବ, ସେପର୍ଯ୍ୟନ୍ତ ରେବତୀର କାହାଣୀ ଆମକୁ ପ୍ରଶ୍ନ ପଚାରୁଥିବ। ତେବେ ଆଜିର ଏହି ଗଭୀର ଆଲୋଚନାକୁ ବିଦାୟ ଦେବା ପୂର୍ବରୁ
ଆସନ୍ତୁ ସେହି ଗୋଟିଏ ପ୍ରଶ୍ନ ଉପରେ ଚିନ୍ତା କରିବା ଯାହା ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଛି। କି ପ୍ରଶ୍ନ? ରେବତୀର ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ କିଏ ଥିଲା? ଏହା ଏକ ଗଭୀର ପ୍ରଶ୍ନ। ସେହି ଆକସ୍ମିକ ହଇଜା ବେମାରୀ, ସେହି ନିଷ୍ଠୁର ଜମିଦାର ଓ ବଣିଆ ଯେଉଁମାନେ ତାଙ୍କ ପାଟିର ଖାଦ୍ୟ ଛଡ଼ାଇ ନେଲେ, ନା ସେହି ସମାଜର ସଂକୀର୍ଣ୍ଣ ମାନସିକତା ଏବଂ ଅନ୍ଧବିଶ୍ୱାସ, ଯିଏ ଏକ କୁନି ଝିଅର ପାଠ ପଢ଼ିବାର ନିଷ୍ପାପ ଇଚ୍ଛାକୁ ନିଆଁ ଓ ଚୁଲି ସହ ତୁଳନା କରି ସବୁ ଅମଙ୍ଗଳର କାରଣ ସଜାଇଦେଲା? ସମସ୍ତେ ଚିନ୍ତା କରିବା ଉଚିତ। ଦୋଷୀ ପ୍ରକୃତରେ କିଏ? ଆଶା କରୁଛୁ ଶ୍ରୋତାମାନେ ଏହା ଉପରେ ନିଶ୍ଚୟ ନିଜେ ଚିନ୍ତା କରିବେ। ଆଜିର ଏହି ଆଲୋଚନାରେ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଅଶେଷ ଧନ୍ୟବାଦ। ଆଗକୁ ଏମିତି ଅନେକ ରୋଚକ ଆଲୋଚନା ନେଇ ଆମେ ଆସିବୁ। ନମସ୍କାର। ନମସ୍କାର।